ପିଲାମାନେ ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନୀ ବିଷୟରେ ପଢ଼ିବା। ଜଗନ୍ନାଥ ଦାସ 16ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଏହି ହେଉଛି ଜଗନ୍ନାଥ ଦାସଙ୍କର ଛବି। ଅତିବଡ଼ି ଜଗନ୍ନାଥ ଦାସ ପୁରୀ ଜିଲ୍ଲା କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ। ସେ ଶ୍ରୀ ଚୈତନ୍ୟ ଦେବଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଦୀକ୍ଷିତ ହେଲେ। ସେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପଢ଼ାଯାଉଥିବା ଭାଗବତ ରଚନା କରିଥିଲେ। ଏହାଛଡ଼ା ସେ ଅନେକ ଗୁଡ଼ିଏ ଭଜନ ଜଣାଣ ରଚନା କରିଥିଲେ। ତାଙ୍କର ଭକ୍ତି ଭାବରେ ମୁଗ୍ଧ ହୋଇ ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ଶ୍ରୀ ଚୈତନ୍ୟଙ୍କ ପଞ୍ଚସଖା ମଧ୍ୟରେ ଜଗନ୍ନାଥ ଦାସ ଅନ୍ୟତମ ଥିଲେ। ପୁରୀ ସମୁଦ୍ର କୂଳରେ ଥିବା ସାତଲହଡ଼ି ମଠ ତାଙ୍କର ଆଶ୍ରମ ଥିଲା। ଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ, ଯାହାଙ୍କର ଜନ୍ମ 1850 ମସିହା ଏବଂ ଦେହାନ୍ତ ହୋଇଥିଲା 1895 ମସିହାରେ। ସନ୍ଥ କବି ଭୀମ ଭୋଇ ଜଣେ ଅନ୍ଧ କବି ଥିଲେ। ସେ ଏକ କନ୍ଧ ପରିବାରରେ 1850 ମସିହାରେ ରେଢ଼ାଖୋଲଠାରେ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୁ ଧର୍ମରେ ଥିବା କୁସଂସ୍କାର, ମୂର୍ତ୍ତି ପୂଜା, ଜାତିଭେଦ, ପଶୁବଳି ପ୍ରଥା ପ୍ରଭୃତିକୁ ନାପସନ୍ଦ କରୁଥିଲେ। ମହିମା ଗୋସାଇଁଙ୍କଠାରୁ ଦୀକ୍ଷା ଗ୍ରହଣ କରି ଅଲେଖ ଧର୍ମ ପ୍ରଚାର କରିଥିଲେ। ସେ ବହୁ ଭଜନ ଓ ଜଣାଣ ଲେଖିଥିଲେ। ମାତ୍ର 45 ବର୍ଷ ବୟସରେ ଅର୍ଥାତ୍ 1895ରେ ସେ ଇହଲୀଳା ତ୍ୟାଗ କରିଥିଲେ। ଏ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 1918 ମସିହାରେ। ଫକୀରମୋହନ ସେନାପତି ବାଲେଶ୍ୱର ସହର ନିକଟସ୍ଥ ମଲ୍ଲିକାଶପୁର ଗ୍ରାମରେ 1843 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅର୍ଥାଭାବରୁ ସେ ବେଶୀ ପାଠ ପଢ଼ି ପାରିନଥିଲେ, କିନ୍ତୁ ନିଜ ଉଦ୍ୟମରେ ନିଜ ଘରେ ପଢ଼ି ବହୁ ଜ୍ଞାନ ଅର୍ଜନ କରିଥିଲେ। ଓଡ଼ିଆ ଭାଷାକୁ ବଙ୍ଗଳା ଭାଷାର ପ୍ରଭାବରୁ ରକ୍ଷା କରିବା ପାଇଁ ସେ ବହୁ ଉଦ୍ୟମ କରିଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧି ଥିଲା। କେନ୍ଦୁଝର ରାଜାଙ୍କ ଦେୱାନ ଥିବାବେଳେ ନିଜ ବୁଦ୍ଧି ବଳରେ ସେ ପ୍ରଜାମେଳକୁ ଦମନ କରିଥିଲେ। ସେ ବହୁ ଗଳ୍ପ, ଉପନ୍ୟାସ ଓ କାବ୍ୟ କବିତା ରଚନା କରି ଅମର ହୋଇଛନ୍ତି। ସେ 1918 ମସିହାରେ ଇହଧାମ ତ୍ୟାଗ କରିଥିଲେ। ଇଏ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ପୁରୀ ଜିଲ୍ଲାର ବର୍ତ୍ତମାନ ଯାହାକୁ ଖୋର୍ଦ୍ଧା ଜିଲ୍ଲା ଯାହା ଖୋର୍ଦ୍ଧା ଜିଲ୍ଲାରେ ଅନ୍ତର୍ଗତ ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଖ୍ୟାତନାମା କବି, ଶିକ୍ଷାବିତ୍ ଓ ଦେଶସେବକ ଭାବରେ ପରିଚିତ। ସେ ବହୁ କାବ୍ୟ, କବିତା, ନାଟକ ଇତ୍ୟାଦି ରଚନା କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କରି ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିଲା। ସେ ଗୋପବନ୍ଧୁଙ୍କର ଜଣେ ସହକର୍ମୀ ଥିଲେ। ସେ 1956 ମସିହା ଜୁଲାଇ 22 ତାରିଖରେ ମୃତ୍ୟୁବରଣ କରିଥିଲେ। ଏ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। କବି ଗଙ୍ଗାଧର ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହା ଅଗଷ୍ଟ ମାସରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଖ୍ୟାତନାମା କବି ଭାବରେ ପରିଚିତ। ସେ ଦରିଦ୍ର ପରିବାରରେ ଜନ୍ମ ହୋଇଥିବାରୁ ଅଧିକ ପାଠ ପଢ଼ିପାରି ନଥିଲେ, କିନ୍ତୁ ନିଜ ଉଦ୍ୟମରେ ଘରେ ବସି ବିଭିନ୍ନ ଶାସ୍ତ୍ର ପୁରାଣ ପାଠ କରି ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତପସ୍ୱିନୀ, ପ୍ରଣୟବଲ୍ଲରୀ ଓ କୀଚକ ବଧ ପ୍ରଭୃତି କାବ୍ୟ ରଚନା କରି ସାହିତ୍ୟ ଜଗତରେ ସେ ଅମର ହୋଇଛନ୍ତି। ତାଙ୍କ କାବ୍ୟ କବିତାରେ ପ୍ରକୃତିର ଚିତ୍ର ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଥିବାରୁ ତାଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। କବି ଗଙ୍ଗାଧର ମେହେର
1924 ମସିହା ଏପ୍ରିଲ ମାସ 14 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଇଏ ହେଉଛନ୍ତି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦଙ୍କର ଜନ୍ମ 1906 ମସିହାରେ କଟକ ଜିଲ୍ଲାର ବାଇରୋଇ ଗ୍ରାମରେ ହୋଇଥିଲା। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଓ ପାଠ୍ୟ ପୁସ୍ତକ ଲେଖକ ଭାବରେ ପରିଚିତ। ସେ ସତ୍ୟବାଦୀ ଜାତୀୟ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେ ଜଣେ ଚରିତ୍ରବାନ ଆଦର୍ଶ ଶିକ୍ଷକ ଥିଲେ। ମାସିକ ସଂସାର ପତ୍ରିକାର ସେ ସମ୍ପାଦକ ଥିଲେ। ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାଟି ତାଙ୍କରି ଦ୍ୱାରା ଲିଖିତ। 1994 ମସିହାରେ ତାଙ୍କର ପରଲୋକ ହୋଇଯାଇଥିଲା। ଇଏ ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ବାଗ୍ମୀ ବିଶ୍ୱନାଥ କର ଓଡ଼ିଶାର ଜଣେ ପ୍ରବୀଣ ସାହିତ୍ୟିକ ଓ ସଂସ୍କାରକ ଥିଲେ। ସେ କଟକ ଜିଲ୍ଲାର ମୂଳ ବସନ୍ତ ଗ୍ରାମରେ 1864 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଉତ୍କଳ ସାହିତ୍ୟ ନାମକ ଏକ ମାସିକ ପତ୍ରିକା ପ୍ରକାଶ କରି ବହୁ ଲେଖକ ସୃଷ୍ଟି କରିଥିଲେ। ଜଣେ ସୁବକ୍ତା ଓ ସମାଲୋଚକ ଭାବରେ ତାଙ୍କର ଖ୍ୟାତି ଥିଲା। ଓଡ଼ିଆ ସାହିତ୍ୟର ପ୍ରସାର ପାଇଁ ସେ ଉତ୍କଳ ସାହିତ୍ୟ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ସଂସ୍କୃତି, ଧର୍ମ ଓ ଲୋକାଚାର ପ୍ରଭୃତି ଯାବତୀୟ ବିଷୟରେ ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଥିଲେ। ସେ 1934 ମସିହାରେ ପ୍ରାଣତ୍ୟାଗ କରିଥିଲେ।